ମୋ ନାଁ ଜ୍ୟୋତିରଞ୍ଜନ ନାୟକ। ମୁଁ ପୂର୍ବତନ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଗତକାଲି ଆମର ଜଙ୍ଗଲବରୀ ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡ଼ 5 7 ହରିଜନ ସାହି ୱାର୍ଡ଼ଟା ଲୋକ କିଛି ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ସ୍କୁଲ ଅବହେଳିତ ହେଇକି ଅଛି। ତ ସେଥିପାଇଁ ଆମେ ଆଜି ସକାଳେ ଆସିଥିଲୁ। ଆମର ସଭାପତି ପଞ୍ଚାୟତର ଆଉ ମୁଖ୍ୟ ଲୋକ ସମସ୍ତେ ଆସିକି ଏଠି ଭିଜିଟ୍ କରୁଥିଲୁ। ଏ ସ୍କୁଲର ମୁଖ୍ୟ କମ୍ପ୍ଲେନ୍ ହେଉଛି, ତାଙ୍କ ଏଇ ସ୍କୁଲର ଗୋଟେ ପାଚେରୀ ଯେହେତୁ ନାହିଁ, ତ ବାହାର ଲୋକ ଆସିକି ଏଇଠି ନିଶା ଦ୍ରବ୍ୟ କରୁଛନ୍ତି ଆଉ ବାକି ସ୍କୁଲ ପରିବେଶ ଖରାପ ହେଉଛି ଆଉ ଯାହା ବି ଜିନିଷପତ୍ର ଏଇ ସ୍କୁଲରୁ ସବୁ ଚୋରିଚାରି କରିକି ନେଇଯାଉଛନ୍ତି। ସେଥିପାଇଁ ୟାଙ୍କର ମୁଖ୍ୟ ଦାବି ହେଉଛି, ତାଙ୍କ ସ୍କୁଲରୁ ଗୋଟେ ପାଚେରୀ ଦରକାର, ବାକି ମୋ ଟଏଲେଟ୍ ଇଏ ସବୁ ଏଗୁଡ଼ା ସବୁ କିଛି କାମ ହେବ। ମୁଖ୍ୟ ଦାବି ହେଉଛି ୟାଙ୍କର ପାଚେରୀ ହେବା ଦରକାର। ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ୟାର କେମିତି କାମ ହେବ ଆଉ ଏଇ ସ୍କୁଲର କେମିତି ଡେଭଲପ୍ ହେବ, ସେ ବିଷୟରେ ଆମେ ଆଲୋଚନା କରିବୁ ମାନ୍ୟବର ମନ୍ତ୍ରୀ। ଧନ୍ୟବାଦ। ଜନତା ଦଳ ସଭାପତି ଜଙ୍ଗଲବରୀ ଶ୍ରୀ କାହ୍ନୁଚରଣ ସାହୁ। ମୋ ପାଖରେ ଅଛନ୍ତି ମୋର ବନ୍ଧୁ କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ସାହୁ ଆଉ ତାଙ୍କ ପାଖରେ ଅଛନ୍ତି 14 ନମ୍ବର ଜିଲ୍ଲା ପରିଷଦର ପୂର୍ବତନ ଜିଲ୍ଲା ପରିଷଦ, ଏବେ ବି ତାଙ୍କ ମିସେସ୍ ଜିଲ୍ଲା ପରିଷଦ 14 ନମ୍ବର ଅଛନ୍ତି। ଆମର ଜଙ୍ଗଲବରୀ ଗ୍ରାମ ପଞ୍ଚାୟତ 12ଟି ୱାର୍ଡ଼ରେ ଗଠିତ। ଏଇ ଯେଉଁ 11 ନମ୍ବର ୱାର୍ଡ଼ଟି କେବଳ ହରିଜନ ସାହି, ପାଣିଛତ୍ର ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ। ଏହି ପ୍ରାଥମିକ ବିଦ୍ୟାଳୟ ବହୁତ ଦିନ ହେଲେ ଅବ୍ୟବସ୍ଥା ରହିଛି। ହୁଏତ ଆମେ ବାରମ୍ବାର ପୂର୍ବରୁ ଯେଉଁ ବିଧାୟକ ଥିଲେ, ଏ ବାବଦରେ କର୍ଣ୍ଣଗୋଚର କରାଯାଇଛି, କିନ୍ତୁ ହୁଏତ ସିଏ ଆ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ତେଣୁ ପିଲାଙ୍କ ଅଭିଯୋଗ ରହିଲା ଏବଂ କାଲି ଜିଲ୍ଲା ପରିଷଦ ମହୋଦୟଙ୍କୁ ଜଣାଇଥିଲେ ଯେ ଆପଣ ଆସନ୍ତୁ। ଆମେ ସମସ୍ତେ ଆସି ପହଞ୍ଚିଲୁ। ତାଙ୍କର ଗୋଟିଏ ଦାବି ଯେ ସର୍ବପ୍ରଥମେ ପାଲିଛତ୍ର ହରିଜନ ସାହିର ଯେଉଁ ସ୍କୁଲ ଭିତରଟା ଅପରିଷ୍କାର କରାଯାଉଛି, ଏଠି ଅସାମାଜିକ ଯୁବକ ସନ୍ଧ୍ୟାବେଳକୁ ବସି ଝାଡ଼ା ବସୁଛନ୍ତି, ପିଲାଙ୍କର ପରିବେଶକୁ ନଷ୍ଟ କରୁଛନ୍ତି। ତେଣୁ ଏ ବାବଦରେ ଆମକୁ ଗୋଟିଏ ବାଉଣ୍ଡ୍ରି କରାଯାଉ, ଏହା ଭିତରେ ଯେମିତି କେହି ନ ପ୍ରବେଶ ନ କରିପାରିବେ। ଏବଂ ପ୍ରତିଶ୍ରୁତି ଦେଲେ ଆମର 14 ନମ୍ବର ଜିଲ୍ଲା ପରିଷଦ ଯେ ତୁରନ୍ତ ମୁଁ ଏହାର ବ୍ୟବସ୍ଥା କରିବି ଏବଂ ଏ ବାବଦରେ କମିଟି, ସ୍କୁଲ ଚେୟାରମ୍ୟାନ୍, ଏ ୱାର୍ଡ଼ର ୱାର୍ଡ଼ ସଭ୍ୟ ୟାଙ୍କ ନେତୃତ୍ୱରେ ଗୋଟେ ଲିଖିତ ଅଭିଯୋଗ ମାନ୍ୟବର ମନ୍ତ୍ରୀଙ୍କୁ ଦିଆଯିବ ଏବଂ ଆମେ ସମସ୍ତେ ସଚେଷ୍ଟା କରିବୁ ଯେ ଯେତେ ଶୀଘ୍ର ଏ ବାଉଣ୍ଡ୍ରି କରିକିରି ଏ ସ୍କୁଲଟିକୁ ସରସ ସୁନ୍ଦର କରି ଏ ପଞ୍ଚାୟତରେ ଗୋଟେ ଭଲ ଆଦର୍ଶ ସ୍କୁଲ କରିବା ପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ। ଜୟ ମୁଁ ଜଙ୍ଗଲବରୀ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ମନୋଜ କାଣ୍ଡି। କ'ଣ ହେଇଛି ଆପଣଙ୍କ ସ୍କୁଲ ଅସୁବିଧା? ଆମ ସ୍କୁଲଟି ଆଜ୍ଞା ହରିଜନ ସ୍କୁଲ ହେଇଥିବାରୁ ଟିକେ ଆମର ଗାଁର ସେତେ ଶିକ୍ଷିତ ଲୋକ ଅଛନ୍ତି, ଯଦିଓ ସେ ବହୁତ ଲୋକ ଟିକେ ଆକ୍ଟିଭ ନୁହନ୍ତି ଯେ ଏଇ ସ୍କୁଲ ବାବଦରେ କ'ଣ ଏଠି ଅସୁବିଧା ସୁବିଧା ହେଉଛି, ଭଲ ମନ୍ଦ। ଟିକେ ବହୁତ ଅବହେଳିତ ହେଇକି ରହିଛି ବହୁତ ଦିନରୁ। ଏଠି ବହୁତ ଅଳିଆ ଅସନା ହେଉଛି, ବହୁତ ଅବହେଳିତ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଠି ପାଚେରୀ ଖଣ୍ଡେ ନଥିବାରୁ ଆ ଭିତରେ ବହୁତ ନିଶାଳି ରାତି ହେଲେ, ସନ୍ଧ୍ୟା ହେଲେ ଆ ଭିତରେ ବହୁତ ନିଶା ଖାଇ ବହୁତ ଖରାପ କାମ କରୁଛନ୍ତି। କ'ଣ ଦାବି ରହିବ? ଆମର ଦାବି ସରକାରଙ୍କୁ ଯେ ଏଠି ଆମ ସ୍କୁଲଟିକୁ କେମିତି ପାଚେରୀ ଖଣ୍ଡେ କରିଦେଲେ ସ୍କୁଲଟା ଟିକେ ଆମର ଉନ୍ନତି ହେବ ଆଉ ଶିକ୍ଷା ଆମ ପିଲା ଆଗାମୀ ଦିନରେ ଯେଉଁ ଛୁଆ ଏଠି ଆମର ପାଠ ପଢ଼ୁଛନ୍ତି, ସେମାନେ ଭଲ ମଣିଷ ହେଇକିରି ଗଢ଼ି ତୋଳି ହେବେ।